ଆଜି ତମେ ବହୁତ ଭଲ ଥାନ୍ତୁ ଆମେ ବହୁତ ଭଲରେ ଅଛୁ ଆଉ କନ୍ତି ମୁଁ ଆଉ ତମେ ଦେଖିବ ଏବେ କେଉଁ ଟାଇପ୍ର ମାନେ କଣ୍ଡରା ପୁଅ ଆସିଛି ହେଲା କଣ୍ଡରା ପୁଅ ପଳେଇ ଆସିଛି ଆମକୁ କହିଲା ମୁଁ ରାତିରୁ ଉଠେ ହେଲା କି ଦେଖନ୍ତୁ ଆମକୁ କୁହନ୍ତି ସେ ରାତିରେ ଉଠିବ ଡାକିବ ଦେଖିବ ସେ ପିଲାଟା ସେ ପିଲାଟା ଦେଖନ୍ତୁ ଉଠିଲା ମାନେ ଆଜି ବି ଯେତେ କଷ୍ଟ କରି ଟାଣିଲେ ବି ସେ ଉଠିଲାନି ତା ବେଡସିଟ୍ ତା ଚଦର ସବୁ ଟାଣିଲା ଦେଖିବ କଣ ଦେଖ ଆରେ ଦେଖୁ ଏଠି ଭାଇ ଗାଡ଼ି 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 ଭାଇ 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 ଦେଖ ଏଠି ଭାଇ ଭାଇ କିଛି ଗୋଟେ ତମେ ଯୋଉ ଗାଧି ଗାଇଲେ କିଛି ଗୋଟେ ଗାଧି ଗାଇନି ଯୋଉଭଳିଆ ଅଗାଧୁଆ ସହିତ ମୁଁ ମିଶେନି ହେଲା କହୁନ କିଛି ନା ଅଗାଧୁଆ ସହିତ ମୁଁ ମିଶେନି ସେଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ only for any time any moment neat and clean କ୍ଲିନ୍ ଅଛ ତମେ yes କ୍ଲିନ୍ ଅଛ yes ଏଇଟା କଣ ଦେଖନ୍ତୁ ଏଇଟା କଣ ଲାଗିଛି କ୍ଲିନ୍ ଅଛ କ୍ଲିନ୍ ଅଛ କଣ ହେଇଟା କ୍ଲିନ୍ ଅଛ ଆମେ କେମିତି ଜାଣୁ କହିବେ ତୁ ଦେଖୁଛୁ ତୁ କହିବୁନି ନା କି ତୁ ଦେଖେଇଲୁ ତୁ ଯିଏ ଦେଖିଥିବେ ସେ ଜାଣିଛ କହିବେ କ୍ଲିନ୍ ଅଛି କି ନାହିଁ ପିଲା କହିବେ ଆଉ ଏଇଭଳିଆ ଟାଇପ୍ର କଥା ହଉଛି କଣ ଦେଖେ କଣ ତାକୁ ଦେଖେଇଲ କୋଉଟା ଆମର ଏଠି ବାପା ମା ନା ଧରିକି ନ କହିନେ ଏଠି କିଛି ଇଏ ହବନି ଆଉ କହୁନୁ କଣ ସାନଟା ହେଇଗଲାଣି ଆଉ କଣ କିଛି ଗୋଟେ କୁହ ଗୋଟେ ମୁଁ କହୁଛି ମତେ କଣ ବେଜତ କରୁଛନ୍ତି କୋଉଠି ସିଆ କହିଲା ଉଠିଲେ ଯେତେବେଳେ ଡାକ ସାତଟା ହେଲାଣି ଉଠିବୁନି ଆମେ କାଳେ 6ଟା ବେଳେ ଡାକିଥିଲେ ସେ ଉଠିଥାଏ ହଁ ଭାଇ ହଁ ସେଇ ମୁଁ ସେଇ କଥା ତା ଚଦର ତା ଇଏ ଟାଣିକି ଆଇନୁ ତଥାପି ନିଦ ଭାଙ୍ଗିବାର ନାହିଁ ନିଦ ଭଙ୍ଗଉଛୁ ତଥାପି ହରି ଭାଇ ଯୋଉ ଗାଡି ଯୋଉ ବାଇକ୍ ଯୋଉ ନା କହୁନୁ ତାକୁ ସେଇ କଥାଟା ସକାଳୁ ଗାଧେଇକି ଦେଇ ସିନ୍ଦୁର ମାଣ୍ଡେ କାଲି କଂଗ୍ରେସ ରାଲିରେ ଯାଇକି ପୁରା ପେଟେ ଖାଇଛନ୍ତି ଦେଖ ପେଟ ବି ଫୁଲ ଅଛି ଭାଇ ପେଟ ବି ଭାଇ ସକାଳ ଏଠି କାଇଁ ଲେଖା ହେଇଛି ଦେଖ ସକାଳ ଦେଖ ସବୁ ନୂଆ ଗାଡି ଆଜି ଦେଖନ୍ତୁ ହଁ ହେଇଯାଉ